ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆପ୍ଲାଏ କରୁଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଫାଇନାଲି କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଡେଟ୍ଟି ଫିକ୍ସ ହୋଇସାରିଛି। ଏଥର ଭୂମିହୀନ ଚାଷୀ ଭାଇମାନେ ଅଧିକ ଟଙ୍କା ପାଇବେ। ତ ନେକ୍ସଟ କେଉଁ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆସିବ ଏବଂ କେତେ ଟଙ୍କା ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ ମୁଁ ସେହି ଡେଟ୍ଟି କହିଦେଇଛି ଏବଂ ଆପଣ କେତେ ଟଙ୍କା ପାଇବେ କେମିତି ଜାଣିବେ ତାହା ମଧ୍ୟ କହିଦେଇଛି। ତେଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସୁଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ, କାରଣ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିସାନ ଯୋଜନାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇବା ପାଇଁ 18 ଲକ୍ଷ ଚାଷୀ ଭାଇମାନେ ମନୋନୀତ ହୋଇଥିଲେ। ଖୁସିର କଥା ଏହିକି ଯେ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ଏକାଥରକେ ସବୁ କିସ୍ତି ପାଇବେ ଏବଂ ଯେଉଁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନଙ୍କୁ ଏକାଥରକେ ମିଳିବ ନାହିଁ, ସେମାନଙ୍କୁ 2000 ଟଙ୍କା ମିଳିବ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଏକାବେଳକେ 5000 ଟଙ୍କା ମିଳିବ। ଯାହା କିଛି ସୂଚନା ଆସୁଛି ଯେ ଏହି ଅଗଷ୍ଟ ମାସର ଶେଷ ସପ୍ତାହ ଏବଂ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି।